ଗୋଲମରିଚ ଏକ ବ୍ୟବସାୟିକ ମସଲା ଜାତୀୟ ଚାଷ। ଗୋଲମରିଚ କୋରାପୁଟ, କେନ୍ଦୁଝର ଓ କନ୍ଧମାଳରେ ଚାଷ ହେଉଥିଲେ ମଧ୍ୟ ଏହାକୁ ଆମ ରାଜ୍ୟର ସବୁ ଜିଲ୍ଲାରେ କରାଯାଇପାରିବ। ଏହା 8ରୁ 10 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିପାରେ ଏବଂ 25ରୁ 30 ବର୍ଷ ପର୍ଯ୍ୟନ୍ତ ଭଲ ଫଳ ଦେଇଥାଏ। ତେବେ ଗୋଟିଏ ଗଛ 100 ବର୍ଷରୁ ଅଧିକ ଦିନ ବଞ୍ଚି ରହିବାର ଦେଖାଯାଏ। ଯେଉଁଠି 10ରୁ 40 ଡିଗ୍ରୀ ସେଲ୍ସିୟସ୍ ତାପମାତ୍ରା ଅନୁଭୂତ ହେଉଥିବ, ସେଠି ଏହି ଗୋଲମରିଚ ଚାଷ କରାଯାଇପାରିବ। ନିଗିଡ଼ା ହ୍ୟୁମସ୍ ଯୁକ୍ତ ବାଲିଆ ଦୋରସା, ନାଲି ଦୋରସା, ନଈକୂଳିଆ ବାଲି ଦୋରସା ପଟୁମାଟି ତଥା ଲାଲ କାଙ୍କର ମାଟି ଗୋଲମରିଚ ଚାଷ ପାଇଁ ଖୁବ୍ ଭଲ। ଗୋଲମରିଚର କିସମଗୁଡ଼ିକ ମଧ୍ୟରେ ପାନିଭର, ଶୁଭକରା, ଶ୍ରୀକରା, ପଞ୍ଚମୀ, ପୌର୍ଣ୍ଣମୀ, ଗିରିମୁଣ୍ଡା, ଶକ୍ତି ଇତ୍ୟାଦି ଅନ୍ୟତମ। ଗୋଲମରିଚ ଗଛର ଲତା ମାଡ଼ିବା ପାଇଁ ଆଉ ଏକ ଆଶ୍ରୟ ବୃକ୍ଷ ଆବଶ୍ୟକ ହୁଏ। ଯେଉଁ ଚାଷୀ ଭାଇମାନେ ଗୋଲମରିଚ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ନଡ଼ିଆ, ଗୁଆ, ପଣସ, କମଳା, ସିଲଭର ଓକ୍, ତେନ୍ତୁଳି କିମ୍ବା ଆମ୍ବ ଗଛ ମୂଳରେ ଜୁଲାଇ ମାସରୁ ଅଗଷ୍ଟ ମାସ ମଧ୍ୟରେ ଗୋଲମରିଚ ଚାରା ରୋପଣ କରନ୍ତୁ। ଏକକ ଫସଲ ଭାବରେ ଗୋଲମରିଚ ଚାଷ କରୁଥିଲେ ହେକ୍ଟର ପ୍ରତି 1600ଟି ଆଶ୍ରୟ ବୃକ୍ଷ 2.5 ମିଟର ଗୁଣନ 2.5 ମିଟର ବ୍ୟବଧାନରେ ଲଗାନ୍ତୁ। ଆଶ୍ରୟ ଗଛ ମୂଳରୁ 30 ସେଣ୍ଟିମିଟର ଛାଡ଼ି ଏବଂ ବଡ଼ ଆଶ୍ରୟ ଗଛ ହେଇଥିଲେ 150 ସେଣ୍ଟିମିଟର ଛାଡ଼ି ଆଶ୍ରୟ ଗଛର ଉତ୍ତର ପଟେ ବୁଦା ପ୍ରତି 2ରୁ 3ଟି ଚାରା ମନ୍ଦା କରି ଲଗାନ୍ତୁ। 1.5 ଫୁଟ ଲମ୍ବା, 1.5 ଫୁଟ ଓସାର, 1.5 ଫୁଟ ଗଭୀରର ଗାତ କରି ଉପର ମାଟିରେ ଆପଣ ଗୋବର ଖତ ଗାଣ୍ଡୁଏ ଆଉ ନିମ ପିଡ଼ିଆ 1 କେଜି, ଟ୍ରାଇକୋଡର୍ମା 50 ଗ୍ରାମ, ସିଡୋମୋନାସ୍ 50 ଗ୍ରାମ, ଏନପି କନସୋର୍ଟିୟମ୍ 50 ମିଲିଲିଟର, ଆଜୋଟୋବାକ୍ଟର 50 ଗ୍ରାମ, ସିଡୋମୋନାସ୍ 50 ଗ୍ରାମ, କେଏମବି 50 ଗ୍ରାମ, ପିଏସବି 50 ଗ୍ରାମ ଏସବୁ ମିଶାଇକି ଆପଣ ତାକୁ ଗଛଟାକୁ ଲଗାଇବେ। ବିଶେଷଜ୍ଞମାନଙ୍କର ପରାମର୍ଶ କ୍ରମେ ଖତ ସାର ପ୍ରୟୋଗ, ଜଳ ପରିଚାଳନା ତଥା ରୋଗପୋକ ପରିଚାଳନା କରି ଗଛର ଯତ୍ନ ନିଅନ୍ତୁ। ମଞ୍ଜିରୁ କରାଯାଇଥିବା ଗୋଲମରିଚ ଗଛ 7 ବର୍ଷରେ ଫଳ ଧରୁଥିବା ସ୍ଥଳେ ଡାଳ କଲମୀରୁ କରାଯାଇଥିବା ଗୋଲମରିଚ ଗଛ 3 ବର୍ଷରେ ଫଳ ଧରେ ଏବଂ ଏହାର ଅମଳ ହେକ୍ଟର ପ୍ରତି 2 କ୍ୱିଣ୍ଟାଲରୁ 6 କ୍ୱିଣ୍ଟାଲ ପର୍ଯ୍ୟନ୍ତ ହେଇଥାଏ।